ଭଙ୍ଗା ଦଦରା ସୌନ୍ଦର୍ଯ୍ୟକରଣ ଲୁଚାଇବାକୁ ପ୍ରୟାସ, ରଙ୍ଗୀନ ଆଲୁଅର ପ୍ରଲେପ ଦେଇ ଦିନିକିଆ ମଉଜ କରୁଛନ୍ତି ସରକାର। ଆମେ କହୁଛୁ ରାଜଧାନୀର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନିର୍ମିତ ହୋଇଥିବା ଏମିତି କିଛି କାରୁକାର୍ଯ୍ୟ ସମ୍ପର୍କରେ ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ଆପୋଲୋ ହସ୍ପିଟାଲ ନିକଟରେ ନିର୍ମିତ ହୋଇଥିବା ମତ୍ସ୍ୟକନ୍ୟା। ଦିନେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ମତ୍ସ୍ୟକନ୍ୟା। ବାଟରେ ଯାଉଥିବା ପଥିକଟିଏ ଘଡ଼ିଏ ଠିଆ ହୋଇ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲା। ଯୁବପିଢ଼ି ହୁଅନ୍ତୁ ବା ପ୍ରେମୀ ଯୁଗଳ, ସେଠାରେ ସେଲ୍ଫିଟିଏ ନେବାକୁ ଭୁଲନ୍ତି ନାହିଁ। କିନ୍ତୁ ଆଜି ଆଉ ସେ ଦିନ ନାହିଁ। ମତ୍ସ୍ୟକନ୍ୟା ପାଖରେ ଠିଆ ହୋଇ ସେଲ୍ଫି ନେବା ତ ଦୂରର କଥା, ଆଜି ସେପଟକୁ ଆଡ଼ ଆଖିରେ ଦେଖିବାକୁ ବି କାହାର ଇଚ୍ଛା ହେଉନାହିଁ। କେବଳ ମତ୍ସ୍ୟକନ୍ୟା ନୁହେଁ, ଆଖପାଖରେ ଥିବା ଅନେକ କଳାକୃତି ରକ୍ଷଣାବେକ୍ଷଣ ଅଭାବ ପାଇଁ ଜରାଜୀର୍ଣ୍ଣ ହୋଇପଡ଼ିଛି। ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏ ଜାଗା। ବିଭାଗଗୁଡ଼ିକ ଭିତରେ ତାଳମେଳର ଅଭାବ ହେଉ ବା ଅଧିକାରୀଙ୍କ ଅବହେଳା, ପରିଣାମ ଭୋଗୁଛି ରାଜଧାନୀର ସୌନ୍ଦର୍ଯ୍ୟ। କ'ଣ ଦେଖାଯାଉଛି ସୁନ୍ଦର ନଗର ଖରାପ ଦେଖାଯାଉଛି? କ'ଣ କରିବା, କେଉଁ ବର୍ଷ ପାଞ୍ଚ ଛଅ ବର୍ଷ ଲାଗି ସାତ ବର୍ଷ ଲାଗିଛି ତିଆରି କରିଛି, ଗୋଟିଏ ଥର ତିଆରି କରି ଯାଇଛି, ତାହେଲେ କଲର୍ ନାହିଁ କି ରଙ୍ଗ ନାହିଁ କିଛି ନାହିଁ, ଯେମିତି ପଡ଼ିଛି ପଡ଼ିଛି ଆଉ। ଆଜ୍ଞା ଧରିକି ଦରକାର, ରାଜଧାନୀ କାହିଁକି ହେଲା, ସେଥିପାଇଁ ତ ରାଜଧାନୀ ଏଇଟା। ଆଉ ସରକାର ଏମିତି କିଛି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି ଯାହା ମାଧ୍ୟମରେ କମ୍ ଖର୍ଚ୍ଚ କିନ୍ତୁ ଅଧିକା ଦେଖେଇ ହେବା, ତ ସେଥିପାଇଁ ଏ ଯେଉଁ କୀର୍ତ୍ତିରାଜି ଆମର ପୁରୁଣାକାଳିଆ ଜିନିଷ ଆମର ଅଛି ଓଡ଼ିଶା ପ୍ରତିଷ୍ଠା ଦିବସ ହିସାବରେ, ତାକୁ ଆଜି ସୌନ୍ଦର୍ଯ୍ୟକରଣ, ଭୁବନେଶ୍ୱରକୁ ଆଜି ସୌନ୍ଦର୍ଯ୍ୟକରଣ କରାଯିବା ଦରକାର। ଭୁବନେଶ୍ୱର ଆଜି ପ୍ରତିଷ୍ଠା ଦିବସ, ରାଜଧାନୀର ପ୍ରତିଷ୍ଠା ଦିବସ, ଆ ଉପରେ ସରକାରଙ୍କର ନଜର ନାହିଁ। ରେଦର ସରକାର କ'ଣ କରୁଛନ୍ତି, କେଉଁଠି ଛୋଟ ମୋଟ ଟିକେ ରଙ୍ଗ ମାରିଦେଲେ, କେଉଁଠି ଟିକେ ଫୁଲ ତୋଡ଼ା ଲଗାଇଦେଲେ, ଏସବୁ କରି ଗୋଟେ ହାଇ ବଜେଟ୍ ପାସ୍ କରୁଛନ୍ତି। ହାଇ ବଜେଟ୍ ପାସ୍ କରିକିରି ସେ ପଇସାକୁ ସେ ଡାଇଭର୍ଟ କରି ସେ ଆଜି ଇଲେକ୍ସନ୍ କିମ୍ବା ଅଦର ଖର୍ଚ୍ଚରେ ସେମାନେ ୟୁଟିଲାଇଜ୍ କରୁଛନ୍ତି। ଅନ୍ୟପଟେ ଆଜି 73ତମ ପ୍ରତିଷ୍ଠା ଦିବସ ପାଳୁଛି ରାଜଧାନୀ, ସେଇଥିପାଇଁ ଚାଲିଛି ଭବ୍ୟ ଆୟୋଜନ। ନାଲି ନେଳି ଆଲୁଅରେ ନୂଆ ବହୁଟିଏ ଭଳି ସଜେଇ ହୋଇଛି ରାଜଧାନୀ, କିନ୍ତୁ ପୁରୁଣା ବିଧାନସୌଧ ଏବଂ ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସ୍ଥିତି ବି କିଛି କମ୍ ନୁହେଁ। ଅନେକ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତି ବହନ କରୁଛି ଏ ସ୍ଥାନ। ଇତିହାସ କଥା କହିଲେ ଏ ସୌଧ ଅନେକ ଘଟଣାବଳୀ ମନେ ପକାଇ ଦେଉଛି, କିନ୍ତୁ ଏହାକୁ ପରପିଢ଼ି ପାଇଁ ସଜାଡ଼ି ରଖିବା ପରିବର୍ତ୍ତେ ସେମିତି ଛାଡ଼ି ଦିଆଯାଇଛି। ପୌର ନିର୍ବାଚନ ହୋଇନଥିବାରୁ ସ୍ଥାନୀୟ ଲୋକେ କାହା ନିକଟରେ ଅଭିଯୋଗ କରିବେ, ତାହା ମଧ୍ୟ ଦ୍ୱନ୍ଦ୍ୱରେ। ଦୂରଦୃଷ୍ଟି ଅଭାବରୁ କଳାକୃତିର ଯତ୍ନ ନେବାକୁ ଭୁଲି ଯାଉଛି ପ୍ରଶାସନ, ଏକଥା କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ମତ୍ସ୍ୟକନ୍ୟା, ହାତୀ, ନାନା ଜୀବ ଆପଣ ଦେଖିବେ, ରବୀନ୍ଦ୍ରପୁର ଗଡ଼ିଗଲା ବେଳକୁ ସେ ଯେଉଁ ଆମର ଷ୍ଟାଡିୟମ୍ ଅଛି, ଗଡ଼ିଗଲା ବେଳକୁ ବଢ଼ିଆ ମୂର୍ତ୍ତି ସବୁ କଲର୍ ହେଇକି ଠିଆ ହେଇଥିଲା। ସରକାରଙ୍କୁ ଟିକିଏ ଭୃକ୍ଷେପେନେ ସବୁ ନଷ୍ଟ ହେଇଗଲାଣି। ଆଜି କେବଳ ରାଜଧାନୀ ଦିବସ, ତାଙ୍କରି ପାଇଁ ଏ ଲାଇଟ୍ ଫାଇଟ୍ ଟିକେ ଲାଗିଛି, ନହେଲେ ତା ବି ହେଇନଥାନ୍ତା। ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରକୁ ଅସ୍ଥାୟୀ ଆଲୁଅରେ ଚିକିମିକି କରାଯାଉଥିବା ବେଳେ ସ୍ଥାୟୀ ସୌନ୍ଦର୍ଯ୍ୟକରଣକୁ ଭୁଲି ଯାଇଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।